Hello everyone, welcome back to my new mini vlog. ଆଜିର ବ୍ଲଗ୍ଟି ରୋଷେଇରୁ ଷ୍ଟାର୍ଟ ହେଇଗଲା। ସକାଳୁ ଯେହେତୁ ବ୍ରେକଫାଷ୍ଟ ବନେଇବା ମାଣ୍ଡାଟୋରି। କାଲି ଗୋଟେ ନ୍ୟୁ ଟ୍ରିକ୍ ଆପ୍ଲାଏ କରିଥିଲି। ବିରି ଡାଲି ଆଉ ମୁଗ ଡାଲିକୁ ବତୁରେଇକି ରଖିଦେଇଥିଲି ରାତି ସାରା। ତାକୁ ବାଟିକି ବଢ଼ିଆ ସେ ସୁଜି ମିଶାଇକି ଗୋଟେ ବଢ଼ିଆ ପିଠାଟେ ହେଲା ଆଉ ଏଇଟା ବହୁତ ଟେଷ୍ଟି ଥିଲା। ନିଶ୍ଚିନ୍ତ ଟ୍ରାଏ କରିବେ, ଆମକୁ ତ ବହୁତ ଭଲ ଲାଗିଲା। ତାପରେ ଡାଇରେକ୍ଟ ଲଞ୍ଚ ପାଇଁ ରେଡ଼ି ପ୍ରିପାରେସନ୍ ଚାଲିଲା। ତ ଆଜି ଲଞ୍ଚରେ ଥିଲା ଛୋଲେ ଆଉ ଭାତ। ପୁଅର ଗୋଟେ ମାଛ ଭଜା ଯେମିତି ହେଲେ ହେବ, ସିଏ ନହେଲେ ଖାଉନି ଭାତ ଘରେ। ସେଥିପାଇଁ ତା ପାଇଁ ମୁଁ ସବୁବେଳେ ଫ୍ରିଜରେ ରଖିଥାଏ ମାଛ କି ଅଣ୍ଡା, ତ ତା ପାଇଁ ସେଟା ବନେଇଦେଲି। ତାପରେ ଆଉ ଘରର ସବୁ ଯେତିକ କାମ ଥିଲା, ସବୁ ସାରିବାକୁ ଜଲ୍ଦି ପଡ଼ିବ 12ଟା ଭିତରେ, କାରଣ ମୁଁ 12ଟା ଭିତରେ ରୋଷେଇ ଯେମିତି ହେଲେ ସାରିବି, ପୁଅ ଆସିକି ଖାଇବ। ତାର ମାଛ ଗୋଟେ ପିସ୍ ଭାଜିଦେଲି। ତାପରେ ଏପଟେ ସବୁ ଭେଜିଟେବଲ୍ସ ଆସିଥିଲା, ତାକୁ ସବୁ ମ୍ୟାନେଜ୍ କରିକି, ଆରେଞ୍ଜ କରିକି ରଖିଦେଲି। ଆଉ ଲଙ୍କାରୁ ଡେମ୍ଫଟେ ଛଡ଼େଇକି ରଖିଲେ ସେଇଟା ବହୁତ ଦିନ ରହେ ବୋଲି ମୁଁ ଜାଣିଥିଲି, ସେଥିପାଇଁ ତାକୁ ରଖିଦେଲି। ପୁଅ ଏବେ ସ୍କୁଲରୁ ଆସିକି ଠାକୁରଙ୍କୁ ନମସ୍କାର କରିଦେଲା ଗାଧେଇକି। ଏବେ ତା'ର ଖାଇବା ଟାଇମ୍ ହେଇଗଲା। ତ ଖାଇସାରିକି ସେ ଶୋଇବ, ତାପରେ ଉଠି ଟ୍ୟୁସନ୍ ଯିବ। ରହିଲି, ଜୟ ଜଗନ୍ନାଥ।